ପବିତ୍ର ହୋଲି ପର୍ବ ଉପଲକ୍ଷେ ସମସ୍ତଙ୍କୁ ଅଶେଷ ଶୁଭେଚ୍ଛା। ଆମେ ଜାଣିଛେ ଯେ ଦୋଳ ପୂର୍ଣ୍ଣିମା ପରଦିନ ହୋଲି ପଡ଼ିଥାଏ, ଆଉ କଥାରେ ଅଛି ଯେ ଶ୍ରୀକୃଷ୍ଣ ଶ୍ରୀରାଧାଙ୍କୁ ରଙ୍ଗ ଲଗେଇଥିଲେ। ତ ଏଇ ହୋଲି ପର୍ବର ନିଶ୍ଚିତ ଭାବରେ ବହୁତ ସୁନ୍ଦର ଆଧ୍ୟାତ୍ମିକ ମହତ୍ତ୍ୱ ରହିଛି। ଏ ଆଧ୍ୟାତ୍ମିକ ମହତ୍ତ୍ୱକୁ ଯଦି ଆମେ ସଠିକ୍ ଭାବରେ ବୁଝିକିରି ତାକୁ ପାଳନ କରିବା, ତାହେଲେ ଆମର ଆନନ୍ଦ, ଆମର ଖୁସି ବହୁଗୁଣିତ ହେଇଯାଇପାରିବ। ତ ଆଶା କରୁଛୁ ଯେ ଆପଣ ଆହୁରି ଆନନ୍ଦିତ, ଖୁସି ହୋଇକରି ଏଇ ପର୍ବକୁ ପାଳନ କରୁଛନ୍ତି ଆଉ ଆଗକୁ ମଧ୍ୟ କରିବେ। ତ ଆଜି ଏଇ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଆମେ ଆପଣଙ୍କୁ ହୋଲିର କିଛି ନୂଆ ନୂଆ ରହସ୍ୟାତ୍ମକ କଥା କହିବାକୁ ଯାଉଛୁ। ତ ଆଜି ଆପଣମାନଙ୍କ ସମ୍ମୁଖରେ ଅଛନ୍ତି, ଆମ ସାମ୍ନାରେ ବ୍ରହ୍ମାକୁମାରୀ କଲ୍ୟାଣୀ ଭଉଣୀ। ତ ବ୍ରହ୍ମାକୁମାରୀ କଲ୍ୟାଣୀ ଭଉଣୀ ଅନେକ ବର୍ଷ ଧରି ଏଇ ସଂସ୍ଥା ସହିତ ଜଡ଼ିତ ହେଇ ଅଛନ୍ତି, ଆଉ ସେ ଜନମାନସରେ ଆଧ୍ୟାତ୍ମିକତାର ବାର୍ତ୍ତା ପ୍ରଦାନ କରୁଛନ୍ତି। ତ ସେ ତାଙ୍କ ଅନୁଭୂତିରୁ ଯାହା ପରମାତ୍ମାଙ୍କ ଜ୍ଞାନ ସେ ଆହରଣ କରିଛନ୍ତି, ସେଇ ଜ୍ଞାନକୁ ଆପଣଙ୍କୁ ବିତରଣ କରିବେ ଆଉ ହୋଲି ପର୍ବର ଆଧ୍ୟାତ୍ମିକ ରହସ୍ୟକୁ ଆପଣଙ୍କ ସମ୍ମୁଖରେ ରଖିବାକୁ ଚାହିଁବେ। ଏଇ ଯେଉଁ ରଙ୍ଗ ଲଗେଇଛନ୍ତି, ଏଇ ଯେଉଁ ପଛରେ ଦେଖାଯାଉଛି ବିଭିନ୍ନ ରଙ୍ଗର ଲେଖାଯାଇଛି, ସବୁ ରଙ୍ଗ ଅଛି, ଆଉ ସେଇ ତା ତଳେ ଲେଖା ହେଇଛି ଜ୍ଞାନ, ଯୋଗ, ଧାରଣା, ସେବା। ତ ଏସବୁ ଯେଉଁ ରଙ୍ଗ ଲାଗିଛି, ଏସବୁ ରଙ୍ଗ କାହିଁକି ହୋଲିରେ ଖେଳାଯାଏ, କାହିଁକି ବିବିଧ ପ୍ରକାରର ରଙ୍ଗ ଆମେ ବ୍ୟବହାର କରୁ, ଏ ସମ୍ପର୍କରେ ଆପଣ କ'ଣ କହିବେ? ସମସ୍ତଙ୍କୁ ପ୍ରଥମେ ସାରା ବିଶ୍ୱ ଆମ ଏକ ପରିବାର, ଭାଇ ଭଉଣୀମାନେ, ଯିଏକି ଏକ ପରମାତ୍ମାଙ୍କ ସନ୍ତାନ ସେତୁ ଆମେ ଏ ହୋଲିରେ ସମସ୍ତେ ଖୁସି ମନେଇବା। ଆଉ କେଉଁ ଖୁସି ନା ଜ୍ଞାନର ଖୁସି, ଯେଉଁଠିକି ପରମାତ୍ମା ଏ ସଂସାରକୁ ଆସିକି ଆମକୁ ଯେଉଁ ଶିକ୍ଷା ଦେଉଛନ୍ତି, ଯେଉଁ ଆତ୍ମାର ଯେଉଁ ସାତ ଗୁଣ ଅଛି, ସାତ ଗୁଣରେ ସାତ ରଙ୍ଗରେ ଆମକୁ ଲଗାଉଛନ୍ତି। ଯେଉଁଠିକି ଆମକୁ ସାତ ଗୁଣ ହେଉଛି କ'ଣ ନା ଜ୍ଞାନ, ପବିତ୍ରତା, ଶାନ୍ତି, ପ୍ରେମ, ସୁଖ, ଆନନ୍ଦ, ଶକ୍ତି। ଏ ସାତଟା ଗୁଣରେ ଆମକୁ ରଙ୍ଗଉଛନ୍ତି, ଯେଉଁଠିକି ଆମକୁ ଜୀବନରେ ବହୁତ ଜିନିଷ ଭରପୁର କରୁଛି, ଆନନ୍ଦ ଦେଉଛି। ଆଉ ସେଇ ରଙ୍ଗକୁ ଆମେ ସବୁ ଭାଇ ଭଉଣୀ ଭିତରେ ବାଣ୍ଟୁଛେ ଯେ ସମସ୍ତେ ଏଇ ଜିନିଷକୁ, ଆତ୍ମାର ସାତ ଗୁଣକୁ, ଏଇ ଶକ୍ତି, ଏଇ ଗୁଣକୁ ଭରପୁର କରନ୍ତୁ, ଯେଉଁଠିକି ଜୀବନରେ ଆପଣଙ୍କର ଭରପୁର ଆନନ୍ଦ, ସୁଖ, ପ୍ରେମ ହେଇଯିବ। ଯେଉଁ ଭାଇ ଭଉଣୀ ସାରା ବିଶ୍ୱ ଆମେ ଗୋଟେ ଦିନ ଖୁସିରେ ଆମେ ରହିବା। ହୋଲିର ପ୍ରଥମ ମହତ୍ତ୍ୱ ହେଉଛି ଯେ ଆମେ ଯେଉଁ ଜିନିଷ ଆମ ଭିତରେ ଅବଗୁଣ ଅଛି ତାକୁ କାଢ଼କୁ, ଇଏ ଯେଉଁ ସୁଖ ଶାନ୍ତି ଆମେ ଖୋଜୁଛେ ତାକୁ ଏ ପରମାତ୍ମାଙ୍କର ତାକୁ ଶକ୍ତିକୁ, ଗୁଣକୁ ଧାରଣ କରିକି ଆମେ ଜୀବନରେ ଖୁସି, ଆନନ୍ଦ, ପ୍ରେମ ରଖିବା, ଯେଉଁଠି ସାରା ବିଶ୍ୱ ଯେଉଁଟାକି ସ୍ୱର୍ଗପୁରୀ ହେବ ଆଉ ଖୁସି ଆନନ୍ଦରେ ରହିବା। ଓମ୍ ଶାନ୍ତି। ତ ଭଉଣୀଙ୍କ ଠାରୁ ଆମେ ଜାଣିଲେ ଯେ ଆମ ଭିତରେ ଅନେକ ଗୁଣ ଆଉ ଶକ୍ତି ଭରି ରହିଛି। ତ ସେଇ ଗୁଣ ଶକ୍ତିମାନଙ୍କର ଉପଯୋଗ କରିବା ଯେତେବେଳେ ଆମେ ଶିଖିପାରିବା, ତ ଆମେ ଜୀବନକୁ ଆହୁରି ସୁନ୍ଦର ଭାବରେ ଉପଭୋଗ କରିପାରିବା, ଖୁସି ମଉଜ ଉଠାଇ ପାରିବା, ଯାହାଫଳରେ କି ଆମେ ସୁଖ ଶାନ୍ତିରେ ରହିଲେ ଆମ ଚତୁଃପାର୍ଶ୍ୱରେ ରହୁଥିବା ଅନେକ ଭାଇ ଭଉଣୀଙ୍କୁ ମଧ୍ୟ ଆମେ ସୁଖ ଶାନ୍ତି ଦେଇପାରିବା। ତ ହୋଲି ପର୍ବ ଆମକୁ ଏଇ ଖୁସିର ପର୍ବ ଭାବରେ ଆମକୁ ଏଇ ବାର୍ତ୍ତା ଦେଉଛି। ତ ଏବେ ଆମେ ଭଉଣୀଙ୍କୁ ଗୋଟିଏ ପ୍ରଶ୍ନ ପଚାରିବା ଯେ ଏଇସବୁ ସୁଖ, ଶାନ୍ତି, ଆନନ୍ଦ, ଏସବୁ ଜିନିଷ ଯାହାକି ଆମ ଭିତରେ ଅଛି, ଆମେ ତାକୁ କେମିତି ଅନୁଭବ କରିବା ଆଉ କେମିତି ତାକୁ ଉପଯୋଗ କରିବା? ଏଇ କ୍ଷେତ୍ରରେ ଆମକୁ ଯେଉଁ ଆପଣ କହିଲେ ପରମାତ୍ମା କ'ଣ ସାହାଯ୍ୟ କରୁଛନ୍ତି? ଦେଖନ୍ତୁ, ପରମାତ୍ମା ଯେଉଁ ସକାଳ ସର୍ବଶକ୍ତିବାନ, ଯିଏକି ସାରା ସଂସାରକୁ ଯିଏ ସ୍ରଷ୍ଟା, ଯିଏ ସେ ସଂସାରକୁ ବନେଇଛନ୍ତି, ଆମକୁ ସେ ଶିକ୍ଷା ଦେଉଛନ୍ତି ପିତାମାତା ହିସାବରେ। ଯେମିତି ତାଙ୍କ ପିତାମାତା ତାଙ୍କ ପିଲାକୁ ଶିକ୍ଷା ଦେଇଥାଏ, ସେ ଧରାପୃଷ୍ଠକୁ ଆସିକି ଆମକୁ ଶିକ୍ଷା ଦେଉଛନ୍ତି ଯେ ନିଜକୁ ଆଉ ଯେଉଁ ଶରୀର ନେଇକି ଆମେ ଯେଉଁ ଜିନିଷ ଆମେ ଅଭିମାନ କରୁଥିଲେ, ଆମେ ନିଜକୁ ଜାଣିପାରିନଥିଲେ, ସେ ସଂସାରରେ ଶରୀର ନୁହଁ ତମେ, ତମେ ହେଉଛ ସୂକ୍ଷ୍ମ ଜ୍ୟୋତିର୍ବିନ୍ଦୁ, ଆତ୍ମା, ଚେତନା ଶକ୍ତି। ତାକୁ ତୁମେ ଯେତେବେଳେ ଅନୁଭବ କରି, ଏଇଟା ହେଉଛି ଈଶ୍ୱରୀ ବିଶ୍ୱବିଦ୍ୟାଳୟ, ଏଇ ପାଠ ପଢ଼ାଯାଉଛି, ଯେଉଁ ପାଠକୁ ନେଇକି ଆମ ଜୀବନରେ ବହୁତ ଆମେ ଉନ୍ନତି ଲାଭ କରୁଛେ। ଆମ ଜୀବନଟା କ'ଣ ହେଉଛି? ଚରିତ୍ରବାନ ହେଇଯାଉଛି, ଦେବଦୁଲ୍ୟ ହେଇଯାଉଛି। ଦୈବୀ ଗୁଣ ଧାରଣ ଆମେ କ'ଣ କରୁଛେ? ସୁଖମୟ ସଂସାର ବନାଉଛେ, ଯେଉଁଠିକି ଆମେ କ'ଣ ସେଇ ସଂସାର ଭଗବାନ ଯେଉଁଠି ବନେଇ ଆମେ ସେଇ ସଂସାରକୁ ଯିବା। ତ ଭଉଣୀ, ଶେଷରେ ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ପ୍ରଶ୍ନ ପଚାରିବାକୁ ଚାହିଁବୁ ଯେ ଏବେ ତ ହୋଲିର ମାହୋଲ ଚାଲିଛି। ଏବେ ସକାଳ 9ଟା ବାଜିଲା, ସବୁଆଡ଼େ ହୋଲିରେ ସମସ୍ତେ ରଙ୍ଗ ବୋଳି ହେଉଥିବେ ଆଉ ବିଭିନ୍ନ ପ୍ରକାର ଗୀତ ବଜେଇ ନାଚ ଗୀତ ସବୁ କରୁଥିବେ, ମଉଜ ଉଠାଉଥିବେ। ତ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏମିତି କ'ଣ ସ୍ପେଶିଆଲ, ଏମିତି କ'ଣ ହେଉଛି, ଯେଉଁଟାକି ଆପଣ ଆମକୁ କହିବାକୁ ଚାହିଁବେ, ଆଜିର ଏଇ ପର୍ବରେ ଆପଣମାନେ କେମିତି ଏ ପର୍ବକୁ ପାଳନ କଲେ? ହୋଲି ଆମେ ଦୁନିଆରେ ଦେଖୁଛେ ଯେ କି ହୋଲି ରଙ୍ଗ ବୋଳାବୋଳି ହେଉଛନ୍ତି, ମିଠା ଖାଉଛନ୍ତି ଆଉ ଜଣେ ଜଣ ଘରକୁ ବହୁତ ଉତ୍ସାହରେ ଖୁସିଆ ମନେଇବାକୁ ଯାଉଛନ୍ତି। କିନ୍ତୁ ଏଠି ଈଶ୍ୱରୀ ବିଶ୍ୱବିଦ୍ୟାଳୟରେ ଆମେ କ'ଣ ଶିକ୍ଷା ଲାଭ କରୁଛେ ଯେ ଏ ସ୍ଥୂଳ ରଙ୍ଗକୁ ଆମେ ତ୍ୟାଗ କରିକି ସୂକ୍ଷ୍ମ ଗୁଣରେ, ସୂକ୍ଷ୍ମ ଗୁଣକୁ, ସୂକ୍ଷ୍ମ ରଙ୍ଗକୁ ଆମେ ଧାରଣ କରିବା, ଯେଉଁଠିକି ମୁଁ କହିଲି ଯେ ଜ୍ଞାନ, ପବିତ୍ରତା, ସୁଖ, ଶାନ୍ତି, ଆନନ୍ଦ, ଯେଉଁଠିକି ଏଇ ଈଶ୍ୱରୀ ବିଶ୍ୱବିଦ୍ୟାଳୟ ପରମାତ୍ମା ଆମକୁ ଶିଖାଉଛନ୍ତି। ଆମେ ଆମେ ଶିଖିକି ଅନ୍ୟକୁ ଆମେ କ'ଣ କରିବା, ସେଇ ଜିନିଷ ବାଣ୍ଟିବା। ଏଇ ହେଉଛି ଈଶ୍ୱରୀ ବିଶ୍ୱବିଦ୍ୟାଳୟ ମେନ୍ ଲକ୍ଷ୍ୟ। ଆଉ ଏଇ ଶିକ୍ଷାକୁ ଆମେ ଧାରଣ କରିକି ଆମେ ସୁଖମୟ ରହିପାରିବା, ଶାନ୍ତି ଧାରଣ କରିପାରିବା, ଆନନ୍ଦ ରହିପାରିବା। ଏସବୁ ଜିନିଷ ଆମେ ଈଶ୍ୱର ବିଷୟରେ ଆମକୁ ଧାରଣ କରୁଛେ, ୟା ଶିକ୍ଷା ଲାଭ କରୁଛେ। ଧନ୍ୟବାଦ। ଆଶା କରୁଛୁ ଆପଣମାନେ ଏଇ ଇଣ୍ଟରଭ୍ୟୁରୁ କିଛି ନୂତନତା ପାଇଥିବେ। ତେଣୁ ଆପଣମାନଙ୍କୁ ମଧ୍ୟ ସ୍ୱାଗତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ, ସ୍ୱୟଂ ପରମପିତା ପରମାତ୍ମାଙ୍କ ଦ୍ୱାରା ରଚିତ ଏକ ସୁନ୍ଦର ଶିକ୍ଷା ଅନୁଷ୍ଠାନ, ଯେଉଁଠୁ ଆବାଳ ବୃଦ୍ଧ ବନିତା, ଜାତି, ଧର୍ମ, ବର୍ଣ୍ଣ ସବୁ ନିର୍ବିଶେଷରେ ସମସ୍ତେ ଆସି ଏଠି ପାଠ ପଢ଼ିପାରିବେ। ଆଉ ଏଇଟା ଗୋଟେ ସଂଗଠନ ସହିତ ଗୋଟେ ସୁନ୍ଦର ପରିବାର ମଧ୍ୟ। ଆପଣ ଏଇ ପରିବାରରେ ଏଇଠି ଆସିଲେ ଆପଣ ବହୁତ ଆପଣାପନ, ବହୁତ ଆପଣାପଣର ଅନୁଭବ କରିପାରିବେ। ତେଣୁ ଆପଣଙ୍କୁ ସ୍ୱାଗତ। ବ୍ରହ୍ମାକୁମାରୀର ଯେକୌଣସି ସେବା କେନ୍ଦ୍ରକୁ ଯାଇ 7 ଦିନିଆ କୋର୍ସ ଗ୍ରହଣ କରନ୍ତୁ ଏବଂ ଈଶ୍ୱରୀୟ ଅଧିକାରକୁ ପ୍ରାପ୍ତ କରନ୍ତୁ। ଧନ୍ୟବାଦ। ଓମ୍ ଶାନ୍ତି।